ନମସ୍କାର, ଆମ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିନା ଓଉରେ ହବିଷ ଡାଲମା। ଡାଲମା କରିବା ପାଇଁ ଆମେ 2ରୁ 3ଟି କଞ୍ଚା କଦଳୀ, 6 କି 7ଟି ଛୋଟ ସାରୁ, 1 କି 2ଟି ଆଳୁ ନେବା। ଆମ ଘରେ ଆଳୁ ଖାଇବାକୁ କେହି ପସନ୍ଦ କରନ୍ତିନି, ସେଥିପାଇଁ ମୁଁ 1 ଆଳୁ ନେଇଛି। ଯଦି ଆପଣଙ୍କୁ ଆଳୁ ପସନ୍ଦ, ତାହେଲେ ଆପଣ ଅଧିକ। ବର୍ତ୍ତମାନ ସିଜିନରେ ତ ଓଉ ମିଳିବା ଟିକେ କଷ୍ଟ, କାହିଁକି ନା ଏଇଟା ଖରା ଦିନ। ସେଥିପାଇଁ ମୁଁ ଓଉ ବଦଳରେ କଞ୍ଚା ଆମ୍ବ ନେଇଛି। ବେଶୀ ଖଟା ଆମ୍ବ ନେବେନି। ତାପରେ ଆମେ ଆମ୍ବ କାଟିବା, କାହିଁକି ନା ଏଇ ଦିନେ ତ ଓଉ ମିଳେନି। ତେଣୁ ଓଉର ସ୍ୱାଦ ଆଣିବା ପାଇଁ ଡାଲମାରେ ଆମ୍ବ ପକାଇବା। କଞ୍ଚା ଆମ୍ବ ପକାଇଲେ ଖଟା ଅଂଶ ଆସିବ, ତା ସହିତ ବାସ୍ନା ମଧ୍ୟ ଭଲ ଆସିବ। ଆମ୍ବକୁ ସୋରା ସୋରା କରି କାଟି ତାର କୋଇଲି କାଢ଼ିଦେବେ। ତାପରେ କଟା ଯାଇଥିବା ସବୁ ପରିବାକୁ ଧୋଇକି ରଖିବା। ତାପରେ ଗ୍ୟାସରେ କରେଇ ବସେଇବା। ମୁଗ ଡାଲି 2ରୁ 3 କପ୍ ପକାଇ ଭାଜିବା। କିଛି ସମୟ ଭାଜିଲା ପରେ ଡାଲି ଯେତେବେଳେ ନାଲି ରଙ୍ଗ ଦେଖାଯିବ, ଗ୍ୟାସରୁ ବାହାର କରିଦେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ସେଥିରେ କୁକର୍ ବସେଇବା। ସେଥିରେ 2ରୁ 3 ଗ୍ଲାସ୍ ପାଣି ଦେବା। ତାପରେ ଆମେ ଯେଉଁ ଡାଲିକି ଭାଜିକି ରଖିଥିବା, ତାକୁ ଭଲସେ ଧୋଇକି କୁକର୍ରେ ପକାଇବା। ସେଥିରେ ଆବଶ୍ୟକତା ଅନୁସାରେ ଲୁଣ ପକାଇବା। ତାପରେ କଟା ଯାଇଥିବା ପରିବାକୁ ଭଲସେ ଧୋଇକି ସେଥିରେ ପକାଇବା। ତାପରେ କୁକର୍ ବନ୍ଦ କରି 2ଟି ସିଟି ଆସିଲା ଯାଏଁ ଛାଡ଼ିଦେବା। କିଛି ନଡ଼ିଆ କୋରା, 3ଟି କଞ୍ଚା ଲଙ୍କା ଆଉ 2 3ଟି ଅଦା ଛେଚିକି ରଖିବା। ଫୁଟଣ ପାଇଁ ଜିରା 2 ଚାମଚ ଆଉ ଶୁଖିଲା ଲଙ୍କା 2 3ଟି ନେବା। ଯଦି ଆପଣଙ୍କ ଘରେ ଭଲ ଘିଅ ଅଛି, ସେଥିରେ ଫୁଟେଇବେ, ନହେଲେ ରିଫାଇନରେ ଫୁଟେଇଲେ ବି ଚଳିବ। ଫୁଟଣ ଫୁଟେଇ ସାରିକି ପ୍ରେସର ଭିତରେ ଢାଳି ଘୋଡ଼ଣୀ ଦେଇଦେବା। ଯଦି ଦେଖିବେ ଡାଲମା ବହଳା ହେଇଗଲା, ତାହେଲେ ଗରମ ପାଣି ଅଳ୍ପ କିଛି ଦେଇପାରିବେ। ଆମେ ପୂର୍ବରୁ ରଖିଥିବା ନଡ଼ିଆ କୋରା, କଞ୍ଚା ଲଙ୍କା ଆଉ ଅଦାକୁ ପକାଇ 5 ମିନିଟ୍ ଫୁଟିବାକୁ ଛାଡ଼ିବା। ଶେଷରେ 1 ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇ ଗୋଳେଇବା, ତଳକୁ କାଢ଼ିଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ହବିଷ ଡାଲମା। ଖାଇକି କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।